ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘରର ବଡ଼ ପ୍ରତିଶ୍ରୁତି। ମାତ୍ର ଓଡ଼ିଶାର ପକ୍କା ଘର ବଣ୍ଟା ହୋଇଛି ଦଳୀୟ ଆଧାରରେ। ଗରିବକୁ ନାହିଁ ପକ୍କା ଘର, ଦଳୀୟ ନେତା ଓ କର୍ମୀ ହାତେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 2019 ମସିହା ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଆବାସ ସୁରକ୍ଷା ବିଜୁ ପକ୍କା ଘର ଯୋଗାଇ ଦେବାର ଦାବି କରିଥିବା ବିଜେଡି କାହିଁକି ପ୍ରଧାନମନ୍ତ୍ରୀ ଆବାସ ଆହୁରି ମିଳିବନି କରିବାକୁ ଚାହୁଁଛି ରାଜନୈତିକ ପ୍ରସଙ୍ଗ। ଅଧିକ ପ୍ରଧାନମନ୍ତ୍ରୀ ଆବାସ ପାଇଁ ବିଜେଡିର ଦାବିର ପୋଲ୍ ଖୋଲିଛି ବିଜେପି। କେନ୍ଦ୍ର ଯୋଗାଉଥିବା ଘରର ହିତାଧିକାରୀ ଚୟନରୁ କ୍ରିୟାନ୍ୱୟନ ପର୍ଯ୍ୟନ୍ତ ଦଳର ଏକ ପ୍ରତିନିଧି ଦଳ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂହଙ୍କୁ ଭେଟି କରିଛି ଦାବି। ଏଠିକାର ଯେ ଟିମ୍ ଯାଇଥିଲା ଡାଇରେକ୍ଟରଙ୍କର ନେତୃତ୍ୱରେ ସେମାନେ ତଦନ୍ତ କଲେ, ଆଉ ତଦନ୍ତ କଲା ପରେ ସେମାନେ ଆସିକି ବହୁତ କମ୍ପ୍ରିହେନ୍ସିଭ୍, ମୁଁ କହିବି ବହୁତ ଡିଟେଲ୍ଡ ବିସ୍ତୃତ ରିପୋର୍ଟ ପ୍ରଦାନ କଲେ ଗ୍ରାମୀଣ ବିକାଶ ମନ୍ତ୍ରାଳୟକୁ। ବନ୍ଧୁଗଣ, ସେ ରିପୋର୍ଟରେ ଅଦ୍ଭୁତ ଜିନିଷ ସବୁ ବାହାରିଛି। ଖୋର୍ଦ୍ଧା ଜିଲ୍ଲା ଯାହାର ପ୍ରତିନିଧିତ୍ୱ ଲୋକସଭାରେ ମୁଁ କରୁଛି, ସେଠି 80% ଲୋକ ଏମିତି ବାହାରିଲେ ଯାହାଙ୍କୁ ଘର ଦିଆଯାଇଛି କିନ୍ତୁ ସେମାନେ ଅଯୋଗ୍ୟ ଅଛନ୍ତି, ଏଇଟା ରିପୋର୍ଟରେ ବାହାରିଛି। 8,17,513 ଘର ମଞ୍ଜୁର କରାଗଲା ପ୍ରଧାନମନ୍ତ୍ରୀ ଆବାସ 21-22 ପାଇଁ, 20-21 ପାଇଁ। ସେଥିରେ 14 ଜିଲ୍ଲାକୁ ମାତ୍ର 1% ଘର ପ୍ରଦାନ କରାଯାଇଛି ଏବଂ ଅନ୍ୟାନ୍ୟ 16 ଜିଲ୍ଲାକୁ 99% ଘର ଆବଣ୍ଟିତ କରାଯାଇଛି। କେଉଁ ଉଦ୍ଦେଶ୍ୟରେ, କେଉଁ ସ୍ୱାର୍ଥରେ ଏଭଳି କରାଯାଇଛି ଏଇଟା ଚିନ୍ତା କଲେ ବହୁତ କଷ୍ଟ ହେବ। ବିଜୁ ଜନତା ଦଲକେ ସାଂସଦ ଆଏ ଥେ ମେରେ ପାସ୍, ଉନ୍ହୋନେ ଅପନି ମାଙ୍ଗ ରଖା ଥା। ଅଭି ବିଜେପି କେ ସାଂସଦ ଆଏ ହେଁ, ୟେ ଆରୋପ ୟା ଲଗାଏ ହେଁ ୟେ ଇନସେ। ମହଙ୍ଗା ଡବଲ ମର୍ଡର ଘଟଣାକୁ ମନେ ପକାନ୍ତୁ। ଏହି ଆବାସ କେଳେଙ୍କାରୀକୁ ନେଇ ଘଟିଥିଲା ଏତେ ବଡ଼ ଘଟଣା। ଆବାସ କେଳେଙ୍କାରୀକୁ ନେଇ କୁଳମଣି ବରାଳ, ଦିବ୍ୟସିଂହ ବରାଳଙ୍କ ହତ୍ୟା ପଛରେ ଖୋଦ୍ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲା। ଏବେ ଗ୍ରାମ୍ୟ ବିକାଶ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂହଙ୍କୁ ସାକ୍ଷାତ କରି ବିଜେପି ଆଣିଛି ସାଂଘାତିକ ଅଭିଯୋଗ। ଆବାସ ପୋର୍ଟାଲ ଅତିରିକ୍ତ 6 ଖୋଲିଥିଲେ ମଧ୍ୟ ରାଜ୍ୟ ସରକାର ନିଜର ଦାୟିତ୍ୱ ପାଳନ କରିନାହାନ୍ତି। ସର୍ଭେ ଜିଓଟ୍ୟାଗିଂରେ ଯୋଗ୍ୟଙ୍କୁ ଯୋଡ଼ିବା, ଅଯୋଗ୍ୟଙ୍କୁ କାଢ଼ିବା, ଯୋଗ୍ୟ ହିତାଧିକାରୀଙ୍କୁ ଆଧାର ଓ ଜବ୍ କାର୍ଡ ସହ ଯୋଡ଼ିବା ଆଦି ରାଜ୍ୟର ଦାୟିତ୍ୱ ନ ପାଳନ କରିବା କାରଣରୁ 7 ପରିବାର ସର୍ଭେରୁ ବଞ୍ଚିତ ହୋଇଛନ୍ତି। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଯୋଜନା ଓ ବିଜୁ ପକ୍କା ଘର ନାଁରେ ନାମିତ କରିବା ପାଇଁ ଅପଚେଷ୍ଟା କରିଛି ବିଜେପି। କହିଛି ଅଭିଯୋଗ ଆଧାରରେ ଫେବୃଆରୀ 2021 ମସିହାରେ କେନ୍ଦ୍ର ସରକାରଙ୍କ ଅନୁଧ୍ୟାନକାରୀ ଦଳ ଅଯୋଗ୍ୟଙ୍କୁ ଆବାସ ମିଳିବା, ଯୋଗ୍ୟଙ୍କୁ ତାଲିକାରେ ସାମିଲ ନ କରିବା, ଗୁହାଳକୁ ପକ୍କା ଘର ଦେଖାଇ ମିଛ ଟଙ୍କା ଦେବା ଭଳି କେନ୍ଦ୍ରୀୟ ଟିମ୍ ସାମ୍ନାକୁ ଆଣିଥିଲା। କେବଳ ଖୋର୍ଦ୍ଧା ଜିଲ୍ଲାରେ 80% ଘରକୁ ବାତିଲ କରିବା ପାଇଁ ଚିହ୍ନଟ କରାଯାଇଥିବା ଦଳ କହିଛି। କେନ୍ଦ୍ରୀୟ ଟିମ୍ ଆବାସ ଡାଟାର ତର୍ଜମା କରି 98,562 ମାମଲାରେ ଆବାସ ସପ୍କୁ ନ ମାନି ଟଙ୍କା ହସ୍ତାନ୍ତର କରାଯାଇଛି। ଦଳ ଅଭିଯୋଗ କରିଛି ଏହାର ଅର୍ଥ ଅନ୍ୟୁନ 1,000 କୋଟି ଟଙ୍କାର ଅଯୋଗ୍ୟ ହିତାଧିକାରୀଙ୍କୁ ଅର୍ଥ ଦିଆଯାଇଛି। ଦଳ ଅଭିଯୋଗ କରିଛି 2021-22 ବର୍ଷ ପାଇଁ କେନ୍ଦ୍ର ଦେଇଥିବା 8,17,513 ଘରକୁ ସାରା ଓଡ଼ିଶାର ସବୁ ଜିଲ୍ଲାରେ ନ ବାଣ୍ଟି ଶାସକ ଦଳର ଯେଉଁ ଅଞ୍ଚଳରେ ଅଧିକ ଭୋଟର ଅଛନ୍ତି ସେହି ଅଞ୍ଚଳରେ ହିଁ ବାଣ୍ଟିଛି। ଦକ୍ଷିଣ, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର 14 ଜିଲ୍ଲା ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଗଜପତି, କନ୍ଧମାଳ, ଦେଓଗଡ଼ ଏବଂ ସୋନପୁର ଆଦି ଜିଲ୍ଲାକୁ ଏଥିରୁ ମାତ୍ର 6,648 ଘର ମିଳିଛି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।